আজি সকাল কটক এবং ভুবনেশ্বরের বর্ষা আরম্ভ হয়েছি কেবল শহর নুহে বরং এর নিকটবর্তী অঞ্চল বর্ষা জারি রইছি তে অদিনিয়া বর্ষা যোগ জনজীবন কিছি মাত্রারে প্রভাবিত হয়েছে গতকাল দিনতমাম পাক শুখিলা বেড়ে আজি সকাল হঠাৎ পাগরে পরিবর্তন পাকরে ঘটি আকাশে মেঘ ঘটি আসিবা সহ বর্ষা আরম্ভ হয়ে যাই ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି ଘଡ଼ଘଡ଼ି ସହ ଜାରି ରହିଛି ପବନ ବର୍ତ୍ତମାନ ପୂରା ଅନ୍ଧାର ଦେଖାଯାଉଛି ରାଜଧାନୀ ଯାହାକି ହଠାତ୍ ପାଗରେ ଦେଖାଦେଇଛି ପରିବର୍ତ୍ତନ ଗତକାଲି ଦୀପାବଳି ପାଳନ ହୋଇଥିବା ବେଳେ ଆଜି ମା କାଳୀଙ୍କ ପୂଜାର୍ଚ୍ଚନା ଚାଲିଛି ଅନେକ ଲୋକ ସେମାନଙ୍କ ଗାଡ଼ିପୂଜା ପାଇଁ ମନ୍ଦିରରେ ଭିଡ଼ ଜମାଉଛନ୍ତି ହେଲେ ସକାଳୁ ସକାଳୁ ବର୍ଷା ଲାଗିରହିଥିବାରୁ ଲୋକଙ୍କ ଯାତାୟତରେ ସମସ୍ୟା ସୃଷ୍ଟି ହୋଇଛି ଏପରିକି ଘଡ଼ଘଡ଼ି ସହ ବର୍ଷା ନେଇ ଭୁବନେଶ୍ୱର ସମେତ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ